କୋଭିଡ୍ ହସ୍ପିଟାଲ ପରିଦର୍ଶନରେ ଜିଲ୍ଲାପାଳ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ହୋଇଥିବା କୋଭିଡ୍ ହସ୍ପିଟାଲ ପରିଦର୍ଶନ କରି ହସ୍ପିଟାଲ ପରିଚାଳନାକୁ ଅନୁଧ୍ୟାନ କରିଥିଲେ ଏବଂ ଏଥିସହ ହସ୍ପିଟାଲରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର କ'ଣ ସମସ୍ୟା ରହିଛି ତାହା ପଚାରି ବୁଝିଥିଲେ। ଜିଲ୍ଲାରେ ଏପର୍ଯ୍ୟନ୍ତ 199 ଜଣ ସଂକ୍ରମିତ ଚିହ୍ନଟ ହୋଇ ଏହି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ 199 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ମାତ୍ର 10 ଜଣ ଏଠାରେ ଚିକିତ୍ସିତ ହେଉଛନ୍ତି। ଏହି ହସ୍ପିଟାଲର ଚିକିତ୍ସା ପରେ ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ନିକଟରେ ଜଣେ 81 ବର୍ଷର କରୋନା ସଂକ୍ରମିତ ବୃଦ୍ଧ ମଧ୍ୟ ଏହି ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ତେଣୁ ଜିଲ୍ଲାପାଳ ହସ୍ପିଟାଲର କର୍ମଚାରୀଙ୍କ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିବା ସହ ଡାକ୍ତର ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ଆଗକୁ କରୋନା ସଂକ୍ରମଣ ବଢ଼ିବା ସମ୍ଭାବନାକୁ ଦୃଷ୍ଟିରେ ରଖି ଚିକିତ୍ସା ପାଇଁ ଆଗକୁ ପ୍ରସ୍ତୁତ ରହିବା ପାଇଁ ସମସ୍ତ କରୋନା ଯୋଦ୍ଧାଙ୍କୁ ପରାମର୍ଶ ଦେଇଥିଲେ।